नमस्कार समस्त छात्र छात्री मानंकु आजिर एही क्लास को आपण मानंकु बहुत बहुत स्वागत। आपण समस्तंक सह मिसी आजिर पाठपढ़ा आरंभ करिबा पई मु बहुत उत्साहित। आमर एही क्लास रो मुख्य उद्देश्य हेउछि कठिनरु कठिन विषय को सहज सरल एवं मजादार ढंगरे बुझिबा, जहा द्वारा आपणकर सबु संदेह दूर होई पारिबो। यूनिट 1 विट एंड विजडम, बुद्धि एवं ज्ञान। द विट दैट वन हार्ट्स, सेही बुद्धि जहा हृदय जीतिथिला। आई शॉर्ट स्टोरी, छोट गप। Once Shiva and Parvati held a competition between their sons Ganesh and Kartikeya. थरे भगवान शिव एवं माता पार्वती सेमानंकर दुई पुओ गणेश एवं कार्तिकेयंक मध्यरे एक कंपटीशन प्रतियोगिता रखिथिले। They were given the challenge to move around the world 3 times. सेमानंकु सारा वर्ल्ड पृथ्वी को 3 थर मूव अराउंड प्रदक्षिण बाय बुलिबा करिबा पई चैलेंज दिया जाइथिला। The one who wins would receive the fruit of wisdom. जीए जितिबो सीए फ्रूट ऑफ विजडम, ज्ञानर फल पाइबो। कार्तिकेय with his peacock mount quickly set off. कार्तिकेय निजर पीकॉक माउंट मयूर वाहन उपरे बसी क्विकली तुरंत बाहरी पड़िले। गणेश on his mouse realized he couldn't compete with Kartikeya's speed. गणेश निज माउस मूसा वाहन उपरे बसी रियलाइज्ड कले, बुझी पारिले जे से कार्तिकेयंक स्पीड गति सह कम्पीट प्रतियोगिता करि पारिबे नाही। Instead, he moved around his parents, Shiva and Parvati 3 times. He took for them as his entire world. एहा बदलरे से निज पेरेंट्स माता पिता शिव एवं पार्वतींक चारि पाखरे 3 थर बुली गले। से सेमानंकु ही निजर एंटायर वर्ल्ड समग्र पृथ्वी बोली भाबिथिले। Pleased with his devotion and wisdom, Shiva and Parvati gave him the divine fruit. गणेशंकर एही डिवोशन भक्ति एवं विजडम बुद्धि रे प्लीज्ड प्रसन्न होई शिव और पार्वती तांकु सेही डिवाइन फ्रूट दिव्य फल देले। 2 रिडल्स, धंदा बाय नियाली। 1 ऑरेंज क्लाउड, कमला रंगर बादल। रिडल, आई कैन बी अ फ्रेंड और अ फो डिपेंडिंग ऑन हाउ यू यूज मी। आई कैन ब्रिंग बोथ जॉय और पेन। व्हाट एम आई? मीनिंग, मु तुमर फ्रेंड बंधु होई पारे किंबा फो शत्रु मध्य होई पारे। एहा तुमे मते केमिति व्यवहार करूछ ताहा उपरे डिपेंड करे। मु जॉय खुशी एवं पेन कष्ट दुईटा जाक आनी पारे। मु किए? आंसर वर्ड्स बाय टंग, कथावा बाणी किंबा मोबाइल फोन 2। ब्लू क्लाउड, नील रंगर बादल। रिडल, आई कैन बी मेजर्ड बट आई कैनॉट बी टच्ड। आई कैन बी स्पेंट बट आई कैनॉट बी सेव्ड। व्हाट एम आई? मीनिंग, मते मेजर मपा जाई पारिबो किंतु टच छुई हेबो नाही। मते स्पेंड खर्च करा जाई पारिबो किंतु सेव संचय करी रखा जाई पारिबो नाही। मु किए? आंसर टाइम समय 3। येलो क्लाउड, हलदिया रंगर बादल। रिडल, द मोर ऑफ मी यू टेक द मोर यू लीव बिहाइंड। व्हाट एम आई? मीनिंग, तुमे मते जेतिकी अधिक आगकु नेबो पाद पकाइबो सेतिकी अधिक पछरे छाड़ी छाड़ी जीवो। मु किए? आंसर फुट स्टेप्स, पाद चिन्ह 4। पिंक क्लाउड, गोलापी रंगर बादल। रिडल, यू सी मी इन द वाटर बट आई नेवर गेट वेट। व्हाट एम आई? मीनिंग, तुमे मते पानी भितरे देखि पारिबो किंतु मु केबे हेले वेट ओदा हुए नाही। मु किए? आंसर शैडो बाय रिफ्लेक्शन, छाई किंबा प्रतिबिंब। 1 व्हाई आर क्वालिटीज लाइक ह्यूमर एंड विट इम्पोर्टेंट इन अ पर्सन। ओडिया अर्थ, जणे व्यक्ति मध्यरे हास्यरस ह्यूमर एवं चतुरता बुद्धिमता विट भली गुण काहींकी गुरुत्वपूर्ण। आंसर ह्यूमर एंड विट मेक अ पर्सन प्लेजेंट टू टॉक टू। दे हेल्प टू रिड्यूस स्ट्रेस, लाइटन डिफिकल्ट सिचुएशंस एंड अलाउ पीपल टू थिंक क्विकली एंड सॉल्व प्रॉब्लम्स इजिली। हास्यरस एवं चतुरता मनुष्य को आनंददायी करिथाए। एहा मानसिक चाप कमाइबारे एवं कठिन परिस्थिति को सहज करिबारे सहाय्य करे। 2 Why do you think kings and queens prefer to have witty people among their courtiers? ओडिया अर्थ, आपणଙ୍କୁ काहींकी लागुची जे राजा एवं राणी माने सेमानंक सभासद मानंक मध्यरे चतुर बा बुद्धिमान लोकंकु रखिबाकु पसंद करुथिले। आंसर किंग्स एंड क्वीन्स फेस्ड कॉम्प्लेक्स पॉलिटिकल प्रॉब्लम्स। Witty courtiers like Birbal or Tenali Raman provided clever advice, solved tricky issues with their intelligence and also kept the royal court entertained. राजा राणी माने जटिल समस्यार सम्मुखीन हेउथिले। चतुर सभासद माने सेमानंक बुद्धि बलरे भल परामर्श देउथिले एवं राजसभार मनोरंजन मध्य करुथिले। 3
If you were asked to solve a disagreement between two people, what approach would you take? ଓଡ଼ିଆ ଅର୍ଥ ଯଦି ଆପଣଙ୍କୁ ଦୁଇ ଜଣଙ୍କ ମଧ୍ୟରେ ଥିବା ମତଭେଦ ବା ଝଗଡ଼ା ଦୂର କରିବାକୁ କୁହାଯାଏ ଆପଣ କେଉଁ ଉପାୟ ଆପଣାଇବେ? Answer. I would first listen patiently to both sides without taking any support. Then, I would try to find a common point of agreement and help them solve the issue calmly through open communication. ମୁଁ ପ୍ରଥମେ କାହାରି ପକ୍ଷ ନ ନେଇ ଦୁଇ ଜଣଙ୍କ କଥା ଧୈର୍ଯ୍ୟର ସହ ଶୁଣିବି। ତାପରେ ଶାନ୍ତ ଭାବରେ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। 4. Have you ever been in a situation where a small misunderstanding led to a big problem? How was it resolved? ଓଡ଼ିଆ ଅର୍ଥ ଆପଣ କେବେ ଏମିତି ପରିସ୍ଥିତିରେ ପଡ଼ିଛନ୍ତି ଯେଉଁଠି ଏକ ଛୋଟ ଭୁଲ ବୁଝାମଣା ଯୋଗୁଁ ବଡ଼ ସମସ୍ୟା ସୃଷ୍ଟି ହୋଇଛି? ଏହାର ସମାଧାନ କେମିତି ହେଲା? Answer. Yes, once a small misunderstanding happened with a friend over a text message, and we stopped talking. Later, we sat together, talked face to face, and cleared up the confusion, which resolved the problem. ହଁ, ଥରେ ଗୋଟିଏକୁ ନେଇ ସାଙ୍ଗ ସହିତ ଭୁଲ ବୁଝାମଣା ହୋଇଥିଲା। ପରେ ଆମେ ଏକାଠି ବସି ସିଧାସଳଖ କଥା ହେଲୁ ଏବଂ ସବୁ ଦ୍ୱନ୍ଦ୍ୱ ଦୂର ହେଲା। The Vijayanagara Empire was renowned for its glory, wealth, and cultural achievements. ଓଡ଼ିଆ ବିଜୟନଗର ସାମ୍ରାଜ୍ୟ ଏହାର ଗୌରବ, ସମ୍ପତ୍ତି ଏବଂ ସାଂସ୍କୃତିକ ସଫଳତା ପାଇଁ ପ୍ରସିଦ୍ଧ ଥିଲା। English. Among its many illustrious rulers, King Krishnadevaraja, ruled 1509 ବିନା 29 CE, stood out as a wise and powerful monarch. ଓଡ଼ିଆ ଏହାର ଅନେକ ମହାନ ଶାସକମାନଙ୍କ ମଧ୍ୟରେ ରାଜା କୃଷ୍ଣଦେବରାୟ ଯିଏକି 1509 ବିନା 29 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ ଜଣେ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ସମ୍ରାଟ ଭାବରେ ସବୁଠାରୁ ଆଗରେ ଥିଲେ। English. His reign is often referred to as the golden era of the Vijayanagara Empire, a time when art, literature and architecture flourished. ଓଡ଼ିଆ ତାଙ୍କର ଶାସନ କାଳକୁ ପ୍ରାୟତଃ ବିଜୟନଗର ସାମ୍ରାଜ୍ୟର ସ୍ୱର୍ଣ୍ଣ ଯୁଗ ବୋଲି କୁହାଯାଏ ଯେଉଁ ସମୟରେ କଳା, ସାହିତ୍ୟ ଏବଂ ସ୍ଥାପତ୍ୟ କଳାର ପ୍ରଭୂତ ବିକାଶ ହୋଇଥିଲା। English. A great patron of learning, Krishnadevaraja was not only an eminent warrior but also a gifted poet. ଓଡ଼ିଆ ଜ୍ଞାନ ଓ ଶିକ୍ଷାର ଜଣେ ମହାନ ସମର୍ଥକ ଭାବରେ କୃଷ୍ଣଦେବରାୟ କେବଳ ଜଣେ ପ୍ରତିଷ୍ଠିତ ଯୋଦ୍ଧା ନଥିଲେ ବରଂ ଜଣେ ପ୍ରତିଭାଶାଳୀ କବି ମଧ୍ୟ ଥିଲେ। English. His works, such as the epic Amuktamaliyada and the Sanskrit drama Jambavati Parinayam, are acclaimed even today. ଓଡ଼ିଆ ତାଙ୍କର ରଚନା ଯେପରିକି ମହାକାବ୍ୟ ଆମୁକ୍ତମାଲ୍ୟଦା ଏବଂ ସଂସ୍କୃତ ନାଟକ ଜାମ୍ବବତୀ ପରିଣୟମ୍ ଆଜି ମଧ୍ୟ ଅତ୍ୟନ୍ତ ପ୍ରଶଂସିତ। Important vocabulary. ଶବ୍ଦାର୍ଥ English word meaning in English. ଓଡ଼ିଆ ଅର୍ଥ renowned, well known, blasphemous, ପ୍ରସିଦ୍ଧ ବା ଜଣାଶୁଣା। Illustrious, respected and famous, ମହାନ ବା ଆଦରଣୀୟ। Patron, supporter / protector, ସମର୍ଥକ ବା ପୋଷକ। Eminent, famous / distinguished, ପ୍ରତିଷ୍ଠିତ ବାଛା ବିଶିଷ୍ଟ। Acclaimed, praised, ପ୍ରଶଂସିତ। Krishnadevaraya's court was home to 8 celebrated poets, collectively known as the Ashtadigajas. These poets, including Alasani Peddana and Tenali Ramakrishna, enriched the literary tradition with their masterpieces. Tenali Ramakrishna, in particular, was known for his quick wit and humor, earning him a special place in the king's court as both a poet and a witty advisor. His clever solutions to seemingly insurmountable problems made him a beloved figure in the empire's history. ଓଡ଼ିଆ ବୁଝାମଣା କୃଷ୍ଣଦେବରାୟଙ୍କ ରାଜସଭା 8 ଜଣ ପ୍ରସିଦ୍ଧ କବିଙ୍କର ବାସସ୍ଥାନ ଥିଲା ଯେଉଁମାନଙ୍କୁ ଏକାଠି ଗଜ କୁହାଯାଉଥିଲା। ଆଲ୍ଲାସାନି ପେଦ୍ଦାନା ଏବଂ ତେନାଲି ରାମକୃଷ୍ଣଙ୍କ ସମେତ ଏହି କବିମାନେ ନିଜର ଶ୍ରେଷ୍ଠ ସାହିତ୍ୟିକ କୃତି ଦ୍ୱାରା ସାହିତ୍ୟ ପରମ୍ପରାକୁ ସମୃଦ୍ଧ କରିଥିଲେ। ବିଶେଷ କରି ତେନାଲି ରାମକୃଷ୍ଣ ନିଜର ତୀକ୍ଷ୍ଣ ବୁଦ୍ଧି ଓ ହାସ୍ୟରସ ପାଇଁ ଜଣାଶୁଣା ଥିଲେ ଯାହା ଯୋଗୁଁ ସେ ରାଜାଙ୍କ ଦରବାରରେ ଜଣେ କବି ଏବଂ ଜଣେ ଚତୁର ପରାମର୍ଶଦାତା ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିଲେ। ଅସମ୍ଭବ ମନେ ହେଉଥିବା ସମସ୍ୟାଗୁଡ଼ିକର ଚତୁର ସମାଧାନ ତାଙ୍କୁ ସାମ୍ରାଜ୍ୟର ଇତିହାସରେ ଏକ ପ୍ରିୟ ବ୍ୟକ୍ତିତ୍ୱ ଭାବରେ ଗଢ଼ି ତୋଳିଥିଲା। ଦ୍ୱିତୀୟ ଅନୁଚ୍ଛେଦ ପାରାଗ୍ରାଫ 2. Even the wisest rulers face moments of disharmony, and at one such time, the king had a quarrel with his queen, Thirumalambal, over a seemingly trivial matter. For weeks he did not utter a single word to her, and in his frustration, stopped visiting her altogether. His absence cast a shadow over the palace, and the once cheerful corridors seemed quiet and forlorn. ଓଡ଼ିଆ ବୁଝାମଣା ସବୁଠାରୁ ଜ୍ଞାନୀ ଶାସକମାନେ ମଧ୍ୟ କେବେ କେବେ ମନମାଳିନ୍ୟର ସାମ୍ନା କରନ୍ତି ଏବଂ ସେହିଭଳି ଏକ ସମୟରେ ରାଜାଙ୍କର ତାଙ୍କ ରାଣୀ ତିରୁମଲାମ୍ବାଲଙ୍କ ସହ ଏକ ଅତି ସାଧାରଣ ବା ତୁଚ୍ଛ କଥାକୁ ନେଇ କଳହ ଝଗଡ଼ା ହୋଇଥିଲା।
ସପ୍ତାହ ସପ୍ତାହ ଧରି ସେ ରାଣୀଙ୍କ ସହ ପଦେ ହେଲେ କଥା ହେଲେ ନାହିଁ ଏବଂ ନିଜର ବିରକ୍ତି ବା ହତାଶା ଯୋଗୁଁ ତାଙ୍କ ପାଖକୁ ଯିବା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ତାଙ୍କର ଏହି ଅନୁପସ୍ଥିତି ରାଜପ୍ରାସାଦ ଉପରେ ଏକ ଦୁଃଖର ଛାୟା ଖେଳାଇ ଦେଇଥିଲା ଏବଂ ଦିନେ ଯେଉଁ ପ୍ରାସାଦର ବାରଣ୍ଡାଗୁଡ଼ିକ ଆନନ୍ଦରେ ଭରି ରହୁଥିଲା ତାହା ଏବେ ଶାନ୍ତ ଏବଂ ଉଦାସ ଦେଖାଯାଉଥିଲା। ତୃତୀୟ ଅନୁଚ୍ଛେଦ ପାରାଗ୍ରାଫ 3 Thirumalambal was upset and tried her best to resolve the issue but failed. With no other alternative, she decided to seek the help of Tenali Rama, the court's brilliant and witty poet. Rama listened patiently as the queen recounted the incident in detail. Odia ବୁଝାମଣା ରାଣୀ ତିରୁମଲାମ୍ବାଲ ବହୁତ ମନଦୁଃଖ କଲେ ଏବଂ ଏହି ସମସ୍ୟାର ସମାଧାନ ପାଇଁ ନିଜ ଆଡୁ ଯଥାସାଧ୍ୟ ଚେଷ୍ଟା କଲେ କିନ୍ତୁ ବିଫଳ ହେଲେ। ଅନ୍ୟ କୌଣସି ଉପାୟ ନ ପାଇ ସେ ରାଜସଭାର ସେହି ପ୍ରଖର ବୁଦ୍ଧିସମ୍ପନ୍ନ ଓ ଚତୁର କବି ତେନାଲି ରାମଙ୍କ ସାହାଯ୍ୟ ନେବାକୁ ସ୍ଥିର କଲେ। ରାଣୀ ଯେତେବେଳେ ସେହି ଘଟଣା ବିଷୟରେ ସବିଶେଷ ବିବରଣୀ ଦେଲେ ରାମ ତାହାକୁ ଅତି ଧୈର୍ଯ୍ୟର ସହ ଶୁଣିଲେ। ଚତୁର୍ଥ ଅନୁଚ୍ଛେଦ ପାରାଗ୍ରାଫ 4 The king wrote a poem, she began, her voice trembling. It was filled with vague expressions, sun, moon, stars, beautiful sky, but it made no sense. When he tried reciting it to his ministers, they all, ଓଡ଼ିଆ ବୁଝାମଣା ରାଜା ଏକ କବିତା ଲେଖିଥିଲେ, ରାଣୀ ଥରୁଟିଆ କଣ୍ଠରେ କହିବାକୁ ଆରମ୍ଭ କଲେ। ଏହା ଅସ୍ପଷ୍ଟ ଭାବନା ବା ଶବ୍ଦରେ ଭରପୁର ଥିଲା, ଯେମିତିକି ସୂର୍ଯ୍ୟ, ଚନ୍ଦ୍ର, ତାରା, ସୁନ୍ଦର ଆକାଶ, କିନ୍ତୁ ଏହାର କୌଣସି ଅର୍ଥ ବାହାରୁ ନଥିଲା। ଯେତେବେଳେ ସେ ଏହାକୁ ନିଜ ମନ୍ତ୍ରୀମାନଙ୍କ ଆଗରେ ଆବୃତ୍ତି କରିବାକୁ ଚେଷ୍ଟା କଲେ, ସେମାନେ ସମସ୍ତେ avoided him, making excuses. It was late evening when he came to me, seeking an audience. He began reciting it to me, but I was so exhausted after a tiring day that I yawned, not once but several times. The king thought I was disrespecting his poem and stormed off. Since then, he has not spoken to me. If I had known this would happen, I would have chosen another day. Help me, please, Rama. Only you can help the king understand. ଓଡ଼ିଆ ବୁଝାମଣା ପୂର୍ବ ପୃଷ୍ଠାର ବାକି ଅଂଶ। ମନ୍ତ୍ରୀମାନେ ସମସ୍ତେ ବିଭିନ୍ନ ବାହାନା କରି ରାଜାଙ୍କୁ ଏଡ଼ାଇ ଚାଲିଲେ। ସେତେବେଳକୁ ସଞ୍ଜ ଗଡ଼ି ଯାଇଥିଲା ଯେତେବେଳେ ସେ ରାଜା ମୋ ପାଖକୁ ଆସିଲେ ଏବଂ ଦେଖା କରିବାକୁ ଚାହିଁଲେ। ସେ ମୋ ଆଗରେ କବିତା ଆବୃତ୍ତି କରିବାକୁ ଲାଗିଲେ, କିନ୍ତୁ ଏକ କ୍ଳାନ୍ତକର ଦିନ ପରେ ମୁଁ ଏତେ ଅଧିକ ଥକି ଯାଇଥିଲି ଯେ ମୋତେ ହାଇ ୟନ୍ ଆସିଲା ଥରେ ନୁହେଁ ବରଂ କେଇଥର। ରାଜା ଭାବିଲେ ଯେ ମୁଁ ତାଙ୍କ କବିତାକୁ ଅପମାନ କରୁଛି ଏବଂ ସେ ସେଠାରୁ ରାଗରେ ଗରଗର ହୋଇ ଚାଲିଗଲେ। ସେବେଠାରୁ ସେ ମୋ ସହ କଥା ହୋଇନାହାନ୍ତି। ଯଦି ମୁଁ ଜାଣିଥାନ୍ତି ଯେ ଏମିତି କିଛି ଘଟିବ, ତେବେ ମୁଁ ଅନ୍ୟ କୌଣସି ଦିନ ବାଛିଥାନ୍ତି। ଦୟାକରି ମୋତେ ସାହାଯ୍ୟ କର ରାମ, କେବଳ ତୁମେ ହିଁ ରାଜାଙ୍କୁ ଏହା ବୁଝାଇବାରେ ସାହାଯ୍ୟ କରିପାରିବ। ଦ୍ୱିତୀୟ ଅନୁଚ୍ଛେଦ ପାରାଗ୍ରାଫ 2 Rama nodded thoughtfully. If you like, I will try my best to resolve this matter, Your Highness. But this needs a well-planned approach, and I may need time to find the right strategy. The queen, who had placed her last hope in Rama, agreed and thanked him profusely. ଓଡ଼ିଆ ବୁଝାମଣା ରାମ ଚିନ୍ତାମଗ୍ନ ହୋଇ ମୁଣ୍ଡ ହଲାଇଲେ। ଆପଣ ଯଦି ଚାହାନ୍ତି, ମୁଁ ଏହି ସମସ୍ୟାର ସମାଧାନ ପାଇଁ ମୋର ଯଥାସାଧ୍ୟ ଚେଷ୍ଟା କରିବି, ମହାରାଣୀ, କିନ୍ତୁ ଏଥିପାଇଁ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ଅଛି ଏବଂ ସଠିକ୍ କୌଶଳ ବା ଉପାୟ ଷ୍ଟ୍ରାଟେଜି ଖୋଜିବା ପାଇଁ ମୋତେ କିଛି ସମୟ ଦରକାର ହୋଇପାରେ। ରାଣୀ, ଯିଏକି ରାମଙ୍କ ଉପରେ ନିଜର ଶେଷ ଭରସା ରଖିଥିଲେ, ସେ ଏଥିରେ ସହମତ ହେଲେ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଫ୍ୟୁଜଲି ଜଣାଇଲେ। ତୃତୀୟ ଅନୁଚ୍ଛେଦ ପାରାଗ୍ରାଫ 3 The next morning, the royal court was bustling with activity. Ministers, scholars, and courtiers filled the courtroom. Rays of sunlight streamed through the open windows, illuminating the floor adorned with exquisite rugs. Despite the lively chatter, a tension hung in the air. The king sat on his ornate throne, his expression stern, his sharp eyes scanning the room. It was evident that the unresolved quarrel still gnawed at him. ଓଡ଼ିଆ ବୁଝାମଣା ପରଦିନ ସକାଳେ ରାଜଦରବାର ଚଳଚଞ୍ଚଳ ବଷ୍ଟଲିଂ ଥିଲା। ମନ୍ତ୍ରୀ, ପଣ୍ଡିତ ଏବଂ ସଭାସଦମାନଙ୍କ ଦ୍ୱାରା ସଭାଗୃହ ପୂରି ରହିଥିଲା। ଖୋଲା ଝରକା ଦେଇ ସୂର୍ଯ୍ୟକିରଣ ଭିତରକୁ ଆସୁଥିଲା, ଯାହା ଚମତ୍କାର ଗାଲିଚାରେ ସଜ୍ଜିତ ଚଟାଣକୁ ଆଲୋକିତ କରୁଥିଲା। ଏହି ଚଳଚଞ୍ଚଳ ଆଳାପ ଆଲୋଚନା ସତ୍ତ୍ୱେ ବାୟୁମଣ୍ଡଳରେ ଏକ ପ୍ରକାର ଚାପ ବା ଗମ୍ଭୀରତା ଟେନସନ୍ ଖେଳି ରହିଥିଲା। ରାଜା ନିଜର ସୁସଜ୍ଜିତ ସିଂହାସନ ଅର୍ନେଟ୍ ଥ୍ରୋନ୍ ଉପରେ ବସିଥିଲେ। ତାଙ୍କ ଚେହେରା ଅତି ଗମ୍ଭୀର, ଷ୍ଟର୍ନ ଥିଲା ଏବଂ ତାଙ୍କ ତୀକ୍ଷ୍ଣ ଆଖି ଦରବାର ସାରା ବୁଲି ଆସୁଥିଲା। ଏହା ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେହି ଅସମାହିତ ଝଗଡ଼ା ଏବେ ମଧ୍ୟ ତାଙ୍କ ମନକୁ ଭିତରେ ଭିତରେ କଷ୍ଟ ଦେଉଥିଲା, ଆନ୍ଦୋଳିତ କରୁଥିଲା। ଗ୍ନାଉଡ୍ କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦାର୍ଥ କି ଭୋକାବୁଲାରୀ, ଷ୍ଟ୍ରାଟେଜି ଯୋଜନା ବା କୌଶଳ, ପ୍ରଫ୍ୟୁଜଲି ପ୍ରଚୁର ପରିମାଣରେ, ଏଠାରେ ଅତି ଅଧିକ ଧନ୍ୟବାଦ ଦେବା ଅର୍ଥରେ, ବଷ୍ଟଲିଂ ବହୁତ ବ୍ୟସ୍ତ ବା ଚଳଚଞ୍ଚଳ, ଅର୍ନେଟ୍
ଅତି ସୁନ୍ଦର ଭାବେ ସଜ୍ଜିତ ବା କାରୁକାର୍ଯ୍ୟପୂର୍ଣ୍ଣ। ଷ୍ଟର୍ନ ଅତି କଠୋର ବା ଗମ୍ଭୀର। ଗ୍ନାୱେଟ୍ ଭିତରେ ଭିତରେ କଷ୍ଟ ଦେବା ବା ମନକୁ ବିଚଳିତ କରିବା। The court discussion was centered on improving paddy cultivation in the empire. One by one, the ministers rose to present their ideas. Some suggested expanding irrigation networks, while others advocated for better manure. Amid these suggestions, Tenali Rama stood quietly at the edge of the court, observing everyone with an amused smile. ଓଡ଼ିଆ ବୁଝାମଣା ରାଜସଭାର ଆଲୋଚନା ସାମ୍ରାଜ୍ୟରେ ଧାନ ଚାଷର ପ୍ୟାଡି କଲ୍ଟିଭେସନ ଉନ୍ନତି କରିବା ଉପରେ କେନ୍ଦ୍ରିତ ଥିଲା। ଜଣ ଜଣ କରି ମନ୍ତ୍ରୀମାନେ ନିଜ ନିଜର ଚିନ୍ତାଧାରା ଓ ମତାମତ ଉପସ୍ଥାପନ କରିବା ପାଇଁ ଠିଆ ହେଲେ। କେହି କେହି ଜଳସେଚନ ବ୍ୟବସ୍ଥାର ସମ୍ପ୍ରସାରଣ ପାଇଁ ପରାମର୍ଶ ଦେଇଥିବା ବେଳେ ଅନ୍ୟମାନେ ଭଲ ସାର ମାନିଓର ବ୍ୟବହାର କରିବାକୁ ସପକ୍ଷରେ କହିଲେ। ଏହି ସବୁ ପରାମର୍ଶ ମଧ୍ୟରେ ତେନାଲି ରାମ ରାଜସଭାର ଏକ କୋଣରେ ଚୁପଚାପ ଠିଆ ହୋଇ ଏକ କୌତୁକପୂର୍ଣ୍ଣ ମନେ ମନେ ହସିବା ହସ ସହିତ ସମସ୍ତଙ୍କୁ ଲକ୍ଷ୍ୟ କରୁଥିଲେ। ଦ୍ୱିତୀୟ ଅନୁଚ୍ଛେଦ ପାରାଗ୍ରାଫ 2 Finally the king called upon Rama. The chatter in the court died down as all eyes turned to him. Rama approached the throne, carrying a plateful of paddy seeds. Bowing low, he began, Your Majesty, I bring you a revolutionary type of paddy seeds. If these are sown, the yield will be 3 times greater than the current results. ଓଡ଼ିଆ ବୁଝାମଣା ଶେଷରେ ରାଜା ରାମଙ୍କୁ ଡାକିଲେ। ସମସ୍ତଙ୍କ ନଜର ତାଙ୍କ ଆଡ଼କୁ ଯିବା ମାତ୍ରେ ରାଜସଭାରେ ଚାଲିଥିବା ଗପସପ ଓ ଗୁଞ୍ଜରଣ ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା। ରାମ ଏକ ଥାଳି ଭର୍ତ୍ତି ଧାନ ବିହନ ଧରି ସିଂହାସନ ଆଡ଼କୁ ଆଗେଇ ଗଲେ। ନଇପଡ଼ି ପ୍ରଣାମ ଜଣାଇ ସେ କହିବାକୁ ଆରମ୍ଭ କଲେ, ମହାରାଜ, ମୁଁ ଆପଣଙ୍କ ପାଇଁ ଏକ କ୍ରାନ୍ତିକାରୀ ରେଭଲ୍ୟୁସନାରୀ ପ୍ରକାରର ଧାନ ବିହନ ଆଣିଛି। ଯଦି ଏଗୁଡ଼ିକୁ ବୁଣାଯାଏ ତେବେ ଏହାର ଅମଳ yield ବର୍ତ୍ତମାନର ଉତ୍ପାଦନ ତୁଳନାରେ 3 ଗୁଣ ଅଧିକ ହେବ। ତୃତୀୟ ଅନୁଚ୍ଛେଦ ପାରାଗ୍ରାଫ 3 A murmur swept through the room. One of the courtiers, known for his sarcasm, whispered just loud enough to be heard, I wonder if these are magic seeds. Next, he'll claim they grow without water. Another muttered, perhaps he found them on the moon. Snickers rippled through the court. The king frowned. Unimpressed. That sounds absurd, he muttered. Such cultivation would need special soil, manure, and pest and insect repellents. If by chance something were to go wrong, our farmers would suffer. ଓଡ଼ିଆ ବୁଝାମଣା ସାରା ସଭାଗୃହରେ ଏକ ଗୁଞ୍ଜରଣ ଖେଳିଗଲା। ଜଣେ ସଭାସଦ ଯିଏକି ନିଜର କଟାକ୍ଷ ବା ବ୍ୟଙ୍ଗ ସାର୍କାଜମ ପାଇଁ ଜଣାଶୁଣା ଥିଲେ, ସେ ସମସ୍ତେ ଶୁଣିପାରିବା ଭଳି ସ୍ୱରରେ ଫୁସଫୁସ ହୋଇ କହିଲେ, ମୋତେ ଲାଗୁଛି ଏଗୁଡ଼ିକ ବୋଧହୁଏ କିଛି ଯାଦୁକରୀ ବିହନ। ଏହାପରେ ସେ ଦାବି କରିବେ ଯେ ଏଗୁଡ଼ିକ ବିନା ପାଣିରେ ମଧ୍ୟ ବଢ଼ିପାରିବ। ଅନ୍ୟ ଜଣେ ଗୁଣୁଗୁଣୁ ହୋଇ କହିଲେ, ବୋଧହୁଏ ସେ ଏହାକୁ ଚନ୍ଦ୍ରରୁ ଖୋଜି ଆଣିଛନ୍ତି। ଏହା ଶୁଣି ରାଜସଭାରେ ଚପା ହସର ସ୍ନିକର୍ସ ଏକ ଲହରୀ ଖେଳିଗଲା। ରାଜା ଆଦୌ ପ୍ରଭାବିତ ନ ହୋଇ କପାଳ କୁଞ୍ଚିତ କଲେ, ଭ୍ରୁକୁଟି କଲେ। ଏହା ଅଯୌକ୍ତିକ ବା ହାସ୍ୟାସ୍ପଦ ଏବ୍ସର୍ଡ ମନେ ହେଉଛି। ସେ ଗୁଣୁଗୁଣୁ ହୋଇ କହିଲେ, ଏଭଳି ଚାଷ ପାଇଁ ସ୍ୱତନ୍ତ୍ର ମାଟି, ସାର ଏବଂ କୀଟନାଶକର ଆବଶ୍ୟକତା ପଡ଼ିବ। ଯଦି କୌଣସି କାରଣରୁ କିଛି ଭୁଲ ହୋଇଯାଏ ତେବେ ଆମ ଚାଷୀମାନେ ହଇରାଣ ହେବେ, କଷ୍ଟ ଭୋଗିବେ। ଚତୁର୍ଥ ଅନୁଚ୍ଛେଦ ପାରାଗ୍ରାଫ 4 Rama smiled, unfazed. That may be true, Your Majesty, but the real issue lies not with the seeds themselves, but with the person who sows them. ଓଡ଼ିଆ ବୁଝାମଣା ରାମ ଆଦୌ ବିଚଳିତ ନ ହୋଇ ଅନଫେଜ୍ଡ ହସିଲେ। ଆପଣଙ୍କ କଥା ସତ ହୋଇପାରେ ମହାରାଜ, କିନ୍ତୁ ପ୍ରକୃତ ସମସ୍ୟା ବିହନ ଭିତରେ ନାହିଁ, ବରଂ ଯେଉଁ ବ୍ୟକ୍ତି ଏହାକୁ ବୁଣୁଛି ତାରି ଭିତରେ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦାର୍ଥ କି ଭୋକାବୁଲାରୀ। yield ଫସଲ ବା ଅମଳ। ସାର୍କାସମ ବ୍ୟଙ୍ଗ କିମ୍ବା କଟାକ୍ଷ କରି କଥା କହିବା। ସ୍ନିକର୍ସ ଚପା ହସ, ଓଠ ଚାପି ହସିବା। absurd ଅଯୌକ୍ତିକ ବା ଅସମ୍ଭବ କଥା। unfazed ଚିନ୍ତିତ ନହେବା ବା ନିର୍ଭୀକ ରହିବା। A hush fell over the court as Rama's words hung in the air. The king's eyebrows furrowed. What is wrong with the person who sows the seeds? Speak clearly, Rama, he roared. ଓଡ଼ିଆ ବୁଝାମଣା ରାମଙ୍କ କଥା ଶୁଣି ସାରା ରାଜସଭାରେ ଏକ ନିଶ୍ଚଳ ନୀରବତା ହସ୍ ଖେଳିଗଲା। ରାଜାଙ୍କ କପାଳ କୁଞ୍ଚିତ ହେଲା। ଫରୋଡ୍ ବିହନ ବୁଣୁଥିବା ବ୍ୟକ୍ତିର କ'ଣ ସମସ୍ୟା ଅଛି? ସ୍ପଷ୍ଟ କରି କୁହ ରାମ, ସେ ଗର୍ଜନ କରି କହିଲେ। ଦ୍ୱିତୀୟ ଅନୁଚ୍ଛେଦ ପାରାଗ୍ରାଫ 2 Rama glanced around the court, his sharp gaze meeting the skeptical eyes of the courtiers. If one were to sow seeds without proper care, no one would reap a good harvest, he said, pausing for effect. And what if the person had a habit of yawning while sowing? Wouldn't the seeds scatter unevenly? ଓଡ଼ିଆ ବୁଝାମଣା ରାମ ରାଜସଭାର ଚାରିଆଡ଼କୁ ଚାହିଁଲେ
ତାଙ୍କର ତୀକ୍ଷ୍ଣ ନଜର ସଭାସଦମାନଙ୍କ ସନ୍ଦେହୀ ଆଖି ସ୍କେପ୍ଟିକାଲ ଆଇଜ୍ ଉପରେ ପଡ଼ିଲା। ଯଦି କେହି ସଠିକ୍ ଯତ୍ନ ନ ନେଇ ବିହନ ବୁଣେ ତେବେ କେହି ବି ଭଲ ଫସଲ ଅମଳ କରିପାରିବେ ନାହିଁ। ନିଜ କଥାର ପ୍ରଭାବ ପକାଇବା ପାଇଁ ସେ ସାମାନ୍ୟ ଅଟକି କହିଲେ, ଏବଂ ଯଦି ସେହି ବ୍ୟକ୍ତିର ବିହନ ବୁଣିବା ସମୟରେ ହାଇ ମାରିବାର ୟର୍ନିଂ ଅଭ୍ୟାସ ଥାଏ ତେବେ କ'ଣ ବିହନଗୁଡ଼ିକ ଏପଟ ସେପଟ ହୋଇ ଅସମାନ ଭାବେ ବିଞ୍ଚି ହୋଇଯିବ ନାହିଁ? ତୃତୀୟ ଅନୁଚ୍ଛେଦ ପାରାଗ୍ରାଫ 3 The court erupted into laughter, the earlier sarcasm replaced by genuine amusement. Even the king, caught off guard, sighed, and instinctively yawned. Rama watched him keenly, then continued, Your Majesty, is there anyone in this world who does not yawn? It is as natural as breathing. ଓଡ଼ିଆ ବୁଝାମଣା। ରାଜସଭା ହସରେ ଫାଟି ପଡ଼ିଲା। ପୂର୍ବର କଟାକ୍ଷ ବା ବ୍ୟଙ୍ଗ ଏବେ ପ୍ରକୃତ ଆନନ୍ଦ ଓ ହସରେ ବଦଳିଗଲା। ଏପରିକି ରାଜା ମଧ୍ୟ ଅପ୍ରସ୍ତୁତ ଅବସ୍ଥାରେ ଚିନ୍ତା ନ କରି ଏକ ଦୀର୍ଘଶ୍ୱାସ ନେଲେ ଏବଂ ସ୍ୱାଭାବିକ ପ୍ରବୃତ୍ତି ଗତ ଭାବେ ନିଜେ ହାଇ ମାରିଲେ। ରାମ ତାଙ୍କୁ ଅତି ତୀକ୍ଷ୍ଣ ଭାବେ ଲକ୍ଷ୍ୟ କରୁଥିଲେ, କିନ୍ଲି, ଏବଂ ତାପରେ କହିଲେ, ମହାରାଜ, ଏ ଦୁନିଆରେ ଏମିତି କେହି ଅଛି କି ଯିଏ ହାଇ ମାରେ ନାହିଁ? ଏହା ଶ୍ୱାସକ୍ରିୟା ଭଳି ଏକ ସ୍ୱାଭାବିକ ପ୍ରକ୍ରିୟା। ଚତୁର୍ଥ ଅନୁଚ୍ଛେଦ ପାରାଗ୍ରାଫ 4 The king's expression shifted as realization dawned. His mind raced back to the quarrel with the queen. He remembered scolding her harshly for yawning while he recited his poem. He realized how unfair he had been. If I had known that yawning was not a sign of disrespect, I wouldn't have taken her gesture so personally, he thought, regret filling his heart. ଓଡ଼ିଆ ବୁଝାମଣା। ସତ୍ୟର ଅନୁଭୂତି ହେବା ମାତ୍ରେ ରାଜାଙ୍କ ଚେହେରାର ଭାବ ବଦଳିଗଲା। ତାଙ୍କ ମନ ତୁରନ୍ତ ରାଣୀଙ୍କ ସହ ହୋଇଥିବା ସେହି ଝଗଡ଼ା ଆଡ଼କୁ ଚାଲିଗଲା। ସେ ମନେ ପକାଇଲେ ଯେ ସେ ଯେତେବେଳେ କବିତା ଆବୃତ୍ତି କରୁଥିଲେ ରାଣୀ ହାଇ ମାରିବା ଯୋଗୁଁ ସେ ତାଙ୍କୁ କେତେ କଠୋର ଭାବେ ଗାଳି ଦେଇଥିଲେ। ସେ ଅନୁଭବ କଲେ ଯେ ସେ କେତେ ଅନ୍ୟାୟ କରିଛନ୍ତି। ଯଦି ମୁଁ ଜାଣିଥାନ୍ତି ଯେ ହାଇ ମାରିବା କୌଣସି ଅପମାନର ସଂକେତ ନୁହେଁ ତେବେ ମୁଁ ତାଙ୍କର ସେହି ଶାରୀରିକ ହାବଭାବକୁ ଜେସ୍ଚର ଏତେ ବ୍ୟକ୍ତିଗତ ଭାବେ ନେଇନଥାନ୍ତି, ସେ ମନେ ମନେ ଭାବିଲେ, ଏବଂ ତାଙ୍କ ହୃଦୟ ଅନୁତାପରେ ଭରିଗଲା। କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦାର୍ଥ କି ଭୋକାବୁଲାରୀ। ହସ୍ ସମ୍ପୂର୍ଣ୍ଣ ନୀରବତା, ସ୍କେପ୍ଟିକାଲ ସନ୍ଦେହଜନକ ବା ଦ୍ୱନ୍ଦ୍ୱରେ ଥିବା, କିନ୍ଲି ଅତି ସତର୍କତା ଓ ତୀକ୍ଷ୍ଣତାର ସହ, ଜେସ୍ଚର ହାତ କିମ୍ବା ମୁଣ୍ଡର ହାବଭାବ, ସଂକେତ। That evening, the king approached the queen with a softened expression. Thirumalambal, he began, his voice gentle. I have been foolish. I see now that I overreacted. I let my pride blind me. I am so sorry. ଓଡ଼ିଆ ବୁଝାମଣା। ସେହିଦିନ ସନ୍ଧ୍ୟାରେ ରାଜା ଏକ କୋମଳ ବା ଶାନ୍ତ ଚେହେରା ଭାବ ନେଇ ରାଣୀଙ୍କ ପାଖକୁ ଗଲେ। ତିରୁମଲାମ୍ବାଲ, ସେ ଅତି ନମ୍ର ସ୍ୱରରେ କହିବାକୁ ଆରମ୍ଭ କଲେ, ମୁଁ ବୋକାମି କରିଛି। ମୁଁ ଏବେ ବୁଝିପାରୁଛି ଯେ ମୁଁ ଅତିରିକ୍ତ ପ୍ରତିକ୍ରିୟା ପ୍ରକାଶ କରିଦେଇଥିଲି, ଅଧିକ ରାଗି ଯାଇଥିଲି। ମୋର ଅହଙ୍କାର ମୋତେ ଅନ୍ଧ କରିଦେଇଥିଲା। ଦୟାକରି ମୋତେ କ୍ଷମା କରିଦିଅ। ଦ୍ୱିତୀୟ ଅନୁଚ୍ଛେଦ ପାରାଗ୍ରାଫ 2 The queen, who had longed for this moment, smiled and replied, If you like, we can leave this quarrel behind us. I would very much like to listen to your poem. ଓଡ଼ିଆ ବୁଝାମଣା। ରାଣୀ, ଯିଏକି ଅନେକ ଦିନରୁ ଏହି ମୁହୂର୍ତ୍ତକୁ ଚାହିଁ ରହିଥିଲେ, ସେ ସ୍ମିତହାସ୍ୟ ଦେଇ ଉତ୍ତର ଦେଲେ, ଆପଣ ଯଦି ଚାହାନ୍ତି ଆମେ ଏହି ଝଗଡ଼ାକୁ ପଛରେ ଛାଡ଼ି ଆଗକୁ ବଢ଼ିପାରିବା। ମୁଁ ଆପଣଙ୍କ କବିତା ଶୁଣିବାକୁ ବହୁତ ପସନ୍ଦ କରିବି। ତୃତୀୟ ଅନୁଚ୍ଛେଦ ପାରାଗ୍ରାଫ 3 Rama, who had orchestrated this settlement, felt victorious. The king and the queen later presented him with valuable gifts for his service. The royal couple's bond was restored, and the palace brimmed once again with joy and laughter. ଓଡ଼ିଆ ବୁଝାମଣା। ରାମ, ଯିଏକି ଏହି ସମାଧାନର ସୂତ୍ରଧର ଥିଲେ, ଏହି ସବୁ ଯୋଜନା ପ୍ରସ୍ତୁତ କରିଥିଲେ, ଅର୍କେଷ୍ଟ୍ରେଟେଡ୍, ସେ ନିଜକୁ ବିଜୟୀ ମନେ କଲେ। ପରବର୍ତ୍ତୀ ସମୟରେ ରାଜା ଏବଂ ରାଣୀ ତାଙ୍କର ଏହି ସେବା ପାଇଁ ତାଙ୍କୁ ବହୁ ମୂଲ୍ୟବାନ ଉପହାର ପ୍ରଦାନ କଲେ। ରାଜଦମ୍ପତିଙ୍କ ମଧ୍ୟରେ ଥିବା ସମ୍ପର୍କ ପୂର୍ବ ଭଳି ମଧୁର ହୋଇଗଲା ଏବଂ ରାଜପ୍ରାସାଦ ପୁଣି ଥରେ ଆନନ୍ଦ ଓ ହସକାନ୍ଦରେ ଉଛୁଳି ପଡ଼ିଲା। ବ୍ରିମ୍ଡ, କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦାର୍ଥ କି ଭୋକାବୁଲାରୀ। ଅର୍କେଷ୍ଟ୍ରେଟେଡ୍, କୌଣସି ଜିନିଷର ସୁଚିନ୍ତିତ ଯୋଜନା ବା ବ୍ୟବସ୍ଥା କରିବା। ବ୍ରିମ୍ଡ, ପୁରି ଉଠିବା ବା ଉଛୁଳି ପଡ଼ିବା। 1. The queen insulted the king by speaking against the quality of his poem. ଓଡ଼ିଆ ଅର୍ଥ, ରାଣୀ ରାଜାଙ୍କ କବିତାର ଗୁଣବତ୍ତା ବିଷୟରେ ଖରାପ କହି ତାଙ୍କୁ ଅପମାନିତ କରିଥିଲେ। ଏହା ଭୁଲ ଅଟେ, କାରଣ ରାଣୀ କେବଳ ସତ କହିଥିଲେ, ଅପମାନ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। Correct statement. The queen did not insult the king. She only gave her honest and frank opinion about his poem.
ରାଣୀ ରାଜାଙ୍କୁ ଅପମାନିତ କରିନଥିଲେ। ସେ କେବଳ ରାଜାଙ୍କ କବିତା ବିଷୟରେ ନିଜର ସଚ୍ଚୋଟ ଓ ସ୍ପଷ୍ଟ ମତ ଦେଇଥିଲେ। 2. ତେନାଲି ରାମା immediately went to the king and convinced him to talk to the queen. ଓଡ଼ିଆ ଅର୍ଥ ତେନାଲି ରାମା ତୁରନ୍ତ ରାଜାଙ୍କ ପାଖକୁ ଗଲେ ଏବଂ ରାଣୀଙ୍କ ସହ କଥା ହେବା ପାଇଁ ତାଙ୍କୁ ବୁଝାଇଲେ। ଏହା ଭୁଲ ଅଟେ, କାରଣ ତେନାଲି ରାମା ସିଧାସଳଖ ବୁଝାଇ ନଥିଲେ, ସେ ଏକ ଚତୁର ଉପାୟ ଆପଣାଇଥିଲେ। କରେକ୍ଟ ଷ୍ଟେଟମେଣ୍ଟ। ତେନାଲି ରାମା used a clever trick about paddy cultivation to make the king realize his mistake rather than convincing him directly. ତେନାଲି ରାମା ରାଜାଙ୍କୁ ସିଧାସଳଖ ନ ବୁଝାଇ ତାଙ୍କ ଅନୁଭବ କରାଇବା ପାଇଁ ଏକ ଚତୁର ଉପାୟ ବ୍ୟବହାର କରିଥିଲେ। 3. The courtiers admired the king's poem and praised his literary talent. ଓଡ଼ିଆ ଅର୍ଥ ସଭାସଦମାନେ ରାଜାଙ୍କ କବିତାକୁ ବହୁତ ପସନ୍ଦ କରିଥିଲେ ଏବଂ ତାଙ୍କ ସାହିତ୍ୟିକ ପ୍ରତିଭାର ପ୍ରଶଂସା କରିଥିଲେ। ଏହା ଭୁଲ ଅଟେ, କାରଣ ସେମାନେ କେବଳ ରାଜାଙ୍କୁ ଖୁସି କରିବା ପାଇଁ ମିଛ ପ୍ରଶଂସା କରୁଥିଲେ। କରେକ୍ଟ ଷ୍ଟେଟମେଣ୍ଟ। The courtiers only flattered the king to please him, even though the poem was not actually good. କବିତାଟି ପ୍ରକୃତରେ ଭଲ ହୋଇନଥିଲେ ମଧ୍ୟ ସଭାସଦମାନେ କେବଳ ରାଜାଙ୍କୁ ଖୁସି କରିବା ପାଇଁ ତାଙ୍କର ମିଛ ପ୍ରଶଂସା କରୁଥିଲେ। 4. The ministers in the court were eager to hear Tenali Rama's idea about paddy cultivation. ଓଡ଼ିଆ ଅର୍ଥ ରାଜସଭାର ମନ୍ତ୍ରୀମାନେ ଧାନ ଚାଷ ବିଷୟରେ ତେନାଲି ରାମାଙ୍କ ଧାରଣା ବା ଉପାୟ ଶୁଣିବା ପାଇଁ ବହୁତ ଆଗ୍ରହୀ ଥିଲେ। ଏହା ଭୁଲ ଅଟେ, କାରଣ ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ରାଜସଭାରେ ଧାନ ଚାଷ କଥା କାହିଁକି ପଡ଼ୁଛି। କରେକ୍ଟ ଷ୍ଟେଟମେଣ୍ଟ। The ministers were surprised and confused when Tenali Rama started talking about paddy cultivation in the royal court. ତେନାଲି ରାମା ଯେତେବେଳେ ରାଜସଭାରେ ଧାନ ଚାଷ ବିଷୟରେ କଥା ହେବା ଆରମ୍ଭ କଲେ, ମନ୍ତ୍ରୀମାନେ ଆଶ୍ଚର୍ଯ୍ୟ ଏବଂ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। 5. The king never realized his mistake and continued to stay angry with the queen. ଓଡ଼ିଆ ଅର୍ଥ ରାଜା କେବେ ହେଲେ ନିଜର ଭୁଲ ବୁଝିପାରିଲେ ନାହିଁ ଏବଂ ରାଣୀଙ୍କ ଉପରେ କ୍ରୋଧାନ୍ୱିତ ହୋଇ ରହିଲେ। ଏହା ଭୁଲ ଅଟେ, କାରଣ ଶେଷରେ ରାଜା ନିଜର ଭୁଲ ବୁଝିପାରିଥିଲେ। କରେକ୍ଟ ଷ୍ଟେଟମେଣ୍ଟ। The king finally realized his mistake through Tenali Rama's wit and forgave the queen. ଶେଷରେ ରାଜା ତେନାଲି ରାମାଙ୍କ ଚତୁରତା ଯୋଗୁଁ ନିଜର ଭୁଲ ବୁଝିପାରିଲେ ଏବଂ ରାଣୀଙ୍କୁ କ୍ଷମା କରିଦେଲେ।